with ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛର ଗୋଟେ ନୂଆ ରେସିପି, ଯାହାର ନାଁ ହଉଛି ଫିସ୍ ରୱା ଫ୍ରାଏ। ଆପଣମାନେ ଏଇ ରେସିପି କି ବନେଇକି ଗରମ ଭାତ ହଉ କି ପଖାଳ ଭାତ ସହିତ ଆରାମସେ ଖାଇପାରିବେ। ନହେଲେ ଆପଣ ଯଦି ବହୁତ ମାଛ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ୟାକୁ ଇଭିନିଂ ସ୍ନାକ୍ସରେ ବି ନେଇପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫିସ୍ ରୱା ଫ୍ରାଏ ପାଇଁ ଏଠି ଦେଖନ୍ତୁ, ମୁଁ 4 ପିସ୍ ରୋହି ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛରେ ବି ଏଇ ରେସିପି ବନେଇ ପାରିବେ। ଆଉ ମାଛକୁ ବେଶୀ ମୋଟା କରି କାଟି ନେବେନି, ଟିକେ ପତଳା ପତଳା କାଟି ନେବେ, ଯାହାଦ୍ୱାରା ମାଛଟି ଭଲ ଭାବରେ ଭିତରେ ବି ଭାଜି ହେଇଯିବ। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ତେଣୁ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ, ଫାଳେ ଲେମ୍ବୁର ରସ ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦୁଇ ସାଇଡ଼ରେ ଏମିତି ହାତ ସାହାଯ୍ୟରେ ପୁରା ଦୁଇ ସାଇଡ଼ରେ ଭଲ ଭାବରେ ମସଲାକୁ ଗୋଳେଇ ନେବେ। ଦେଖନ୍ତୁ, ମୁଁ ସବୁ ମାଛକୁ ଏଭଳିଆ ମ୍ୟାରିନେଟ୍ କରିଦେଲି, ଗୋଳେଇ ନେଲି। ତାକୁ ମ୍ୟାରିନେଟ୍ ପାଇଁ ଆମେ 10ରୁ 15 ମିନିଟ୍ ପାଇଁ ସାଇଡ଼୍ କରିନେବା। ସେଇ ସମୟରେ ଆମେ ଗୋଟେ ପ୍ଲେଟ୍ରେ 1/4 କପ୍ ସୁଜି ଦେବା। ଏଇ ମାଛ ଭଜାରେ ଆମେ ସୁଜି ଦେଇ ମାଛକୁ ଭାଜିବା। ତେଣୁ ମୁଁ ଏଠି ପୁରା ଛୋଟ ଦାନା ସୁଜି ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଦେଇକି ୟାକୁ ଭଲ ଭାବରେ ଆମେ ସୁଜି ସହିତ ଗୋଳେଇ ନେବା। ମାଛରେ ଆମେ ଲୁଣ ଦେଇଛେ, କେବଳ ସୁଜି ପାଇଁ ଅଳ୍ପ ଟିକେ ଲୁଣ ଦେବେ। ଆଉ ଧନିଆ ପତ୍ର ଅପସନାଲ୍ ଅଛି। ଧନିଆ ପତ୍ର ଦେଲେ ୟାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ଗୋଟେ ମାଛକୁ ଦେଇ ତା ଉପରେ ଏମିତି ଆଉ ଗୋଟେ ହାତରେ ଏମିତି ସୁଜିକୁ ଏମିତି ଗୁଳେଇ ନେବା, ଚାରିଆଡ଼େ ଲଗେଇ ନେବା। ଆପଣଙ୍କୁ ଯେମିତି ସୁବିଧା ସେଇ ଅନୁସାରେ କରିବେ। ଦେଖନ୍ତୁ, ଏମିତି ସୁଜିକୁ ଦେଇ ଟିକେ ଏମିତି ଦବେଇ ନେବେ, ଯାହାଦ୍ୱାରା ସୁଜି ଯେମିତି ବାହାରିବନି। ଆଉ ମାଛ ସାଇଡ଼ରେ ବି ଆମେ ଏମିତି ସୁଜିକୁ ଲଗେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏଇ ପ୍ରୋସେସରେ ଆମେ ସବୁ ମାଛକୁ ଏମିତି କରିନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ସୁଜି ଦେହରେ ଏମିତି ଲଗେଇଦେଲି। ଆଉ ୟାକୁ ଆମେ ଆଉ 5-6 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 5-6 ମିନିଟ୍ ପରେ ମୁଁ କଢ଼େଇ ବସେଇ ଦେଇଥିଲି ଗ୍ୟାସ୍ରେ। କଢ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ଦେବା। ତେଲକୁ ପୁରା ଧୂଆଁ ଆସିବା ଯାଏ ଭଲ ଭାବରେ ଗରମ କରି ନେବେ। ଆକୁ ଆମେ ମାଛକୁ ଗୋଟେ ଗୋଟେ କରି ପକାଇଦେବା। ତେଲକୁ ଭଲ ଭାବରେ ଗରମ କରିବେ। ଆଉ ଏଇ ରେସିପିରେ ମାଛକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଏଠି ଅଳ୍ପ ତେଲ ଦେଇ, 6-7 ଚାମଚ ତେଲ ଦେଇ ଆକୁ ସେଲୋ ଫ୍ରାଏ କରି ନେଉଛି। ଆଉ ଗୋଟେ ସାଇଡ଼ରେ ଟିକେ ହେଇ ଆସିଲେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼ରେ ହେଇଗଲାଣି। ଆମେ ମାଛକୁ ଗୋଟେ ଗୋଟେ କରିକି ଏମିତି ଲେଉଟେଇ ଦେଉଥିବା। ଦେଖନ୍ତୁ, ମାଛ ଏବେ ଦୁଇ ସାଇଡ଼ରେ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ଦୁଇ ସାଇଡ଼ରେ ଭଲ ଭାବରେ ହେଇଗଲା ପରେ ଆମେ ତାକୁ ବାହାର କରି ନେବା। ମାଛକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ, ବେଶୀ ହାଇ ଦେବେନି, ନହେଲେ ସୁଜି ପୋଡ଼ି ହେଇଯିବ ଆଉ ମାଛ ଭିତରେ କଞ୍ଚା ହେଇଯିବ। ଏବେ ମାଛ ଭଲ ଭାବରେ ହେଇଗଲାଣି। ଏବେ ଆମେ ୟାକୁ ବାହାର କରି ନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ କିଛି କଟା ପିଆଜ ଦେଇ ଆକୁ ଆମେ ସର୍ଭ କରି ନେବା। ଏବେ ରେଡ଼ି ହେଇଗଲା ଆମର ଫିସ୍ ରୱା ଫ୍ରାଏ, ବା ୟାକୁ ଆପଣମାନେ ଆମ ଦେଶୀ ଷ୍ଟାଇଲରେ ସୁଜି ଦିଆ ମାଛ ଭଜା ବି କହିପାରିବେ। ମାଛ ଭଜା ଆପଣମାନେ ଗରମ ଭାତ ହଉ କି ପଖାଳ ଭାତ ହଉ ବନେଇକି ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସରେ ବି ୟାକୁ ବନେଇକି ଖାଇପାରିବେ। ୟାକୁ ବନେଇବା ବହୁତ ସହଜ ଆଉ ୟାର ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ୟାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏଇ ଫିସ୍ ରୱା ଫ୍ରାଏ ସାଧାରଣତଃ ସାଉଥ ଇଣ୍ଡିଆନରେ ବହୁତ ବନାଇ ଯାଇଥାଏ, ଆଉ ୟାର ଟେଷ୍ଟଟା ପୁରା ଜବରଦସ୍ତ ଲାଗିଥାଏ। ତେଣୁ ଆପଣମାନେ ୟାକୁ ନିହାତି ଥରେ ଟ୍ରାଏ କରିବେ। ପ୍ଲିଜ୍ ମୋ ଚ୍ୟାନେଲରେ ସବୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ସବୁ ଟିପ୍ସ ସହିତ ଆପଣମାନେ ସବୁ କିଛି ଜାଣିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।